ଆମ ସହିତ ଏ ୱାର୍ଡ଼ର କିଛି ପୁରୁଷ ଲୋକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମଉସା, ତୁମ ନାଁ କ'ଣ ଆଉ ତୁମେ ଏଇ ୱାର୍ଡ଼ରେ କେତେ ବର୍ଷ ହେଲା ରହୁଛ? ମୋ ନାଁ ନବହନ ଜେନା, ମୁଁ ଏଇ ୱାର୍ଡ଼ରେ 60 ବର୍ଷ ହେଲା ରହୁଛି। ତମକୁ ତମେ ଭତ୍ତା ପାଅ ନା? ତମକୁ କେତେ ବର୍ଷ ହେଲାଣି? 61 ବର୍ଷ ହେଲାଣି। 61 ବର୍ଷ ହେଲାଣି ଭତ୍ତା? ଭତ୍ତା ପାଇଁ ଭତ୍ତା କାହିଁକି ପାଇନ ଏପର୍ଯ୍ୟନ୍ତ? ଦିଥର ଫର୍ମ ପକେଇଛି, ଏପର୍ଯ୍ୟନ୍ତ କିଛି ହେଇନି। ଦିଥର ଫର୍ମ ପକେଇଲଣି? ହଁ। କ'ଣ କହୁଛନ୍ତି? ହବ ହବ ବୋଲି କହୁଛନ୍ତି, ଆଉ ଏଇ କଥା କହୁଛନ୍ତି, ନାଇଁ ହଉନି। କ'ଣ କାମ କର ତମେ? ଚାଷବାସ ମଜୁରୀ ପତ୍ର ନାଗ। ୱାର୍ଡ଼ ଭିତରେ ସବୁ ସମସ୍ୟାର ସମାଧାନ ଅଛି ନା? ସମାଧାନ କିଛି ନାହିଁ। କ'ଣ କ'ଣ ଅସୁବିଧା ଅଛି? ଆମର ଭତ୍ତା ହେଇନି, ଇନ୍ଦିରା ଆସ ପାଇନୁ, ଆଉ ପାଇଖାନା ପାଇନୁ, ମାନେ ଏଗୁଡା କିଛି ହେଇନି। ଆମ ଶୌଚ ହବା ପାଇଁ କୁଆଡ଼େ ଯାଉଛୁ? ଶୌଚ ହବା ପାଇଁ ନଦୀକି ଯାଉଛୁ। କୋଉ ନଦୀ? ଏଇ ଖରସ୍ରୋତା। ଏଇ ଖରସ୍ରୋତା? ହଁ। ଖରସ୍ରୋତାରେ ଆମେ ବି ମଝିରେ ଖବର ଦେଖିଛୁ, କୁମ୍ଭୀର ସେଠି। ହଁ, କୁମ୍ଭୀର ଆସିଛି ଯେ, ସେ ଆଉ ପାଖରେ ଡରିକି ଗାଧେଇ ପଡ଼ି ଆସ। ଆଉ ଡର ଲାଗେନି? ହଁ, ଡର ଲାଗେନି। ଆଉ ଡର ଡରିକି ଆସ ଗାଧେଇ। କାଇଁ ସମସ୍ୟା ନାହିଁ? ୱାର୍ଡ଼ ଭିତରେ ପାଣି ଆସେନି? ପାଣି ଗୋଟେ ପଏଣ୍ଟ ଦେଇଛିନି, ଅଟୁନି। ଅଟୁନି ନା? କେମିତି କ'ଣ ଏଠି ତାହେଲେ ରହୁଛ? ଦୁଃଖ କଷ୍ଟ କରି ରହିଛୁ ଆଉ। ସୁବିଧା କିଛି ବି ନାହିଁ? ନା, ଟ୍ୟୁବୱେଲ୍ ନାହିଁ, ଟ୍ୟୁବୱେଲ୍ ନାହିଁ, କୂଅ ନାହିଁ। ନେତା ମନ୍ତ୍ରୀ ଆସନ୍ତି? ନେତା ମନ୍ତ୍ରୀ ଆସିଥିଲେ ଥରେ, ବୁଲିକି ଯାଇଛନ୍ତି। ଆଚ୍ଛା, କେବେ ଆସିଥିଲେ, କେବେ ବୁଲିକି ଗଲେ? ଆସିଲେ ଏଇ ନାଳ ଖୋଳା ହବା ଆଗରୁ ଆସିଥିଲେ। ଏ ନାଳ ବି ତ ପ୍ରତି ବର୍ଷ 2-3 ଥର ଖୋଳୁଛନ୍ତି ପରା? ନା, ଏଇ ବର୍ଷ ଖୋଳା ହେଇଛି, ଖୋଳା ହଉନଥିଲା କେବେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।